ଉତ୍ତରାଖଣ୍ଡରେ ଲାଗୁ ହେବ ଏକକ ନାଗରିକ ସଂହିତା। ଦେଶର ପ୍ରଥମ ରାଜ୍ୟ ଭାବରେ ଉତ୍ତରାଖଣ୍ଡରେ ୟୁସିସି ଲାଗୁ କରିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ। ଏଥିପାଇଁ ୟୁନିୟନ ସିଭିଲ କୋଡ୍ କମିଟି ପକ୍ଷରୁ ଡ୍ରାଫ୍ଟ ପ୍ରସ୍ତୁତ ହୋଇସାରିଛି। ଏହି ଚିଠା ଆସନ୍ତା ଫେବୃଆରୀ 2 ତାରିଖରେ ଉତ୍ତରାଖଣ୍ଡ ସରକାରଙ୍କ ନିକଟରେ ଦାଖଲ କରାଯିବ। କିଛିଦିନ ପୂର୍ବରୁ ମଧ୍ୟ ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ନେଇ ପ୍ରସ୍ତୁତି ଚାଲିଥିବା ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ଧାମୀ। ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପରେ ବିଧେୟକ ବିଧାନସଭାରେ ଉପସ୍ଥାପିତ କରାଯିବ। ବିଧାନସଭାରେ ପାରିତ ହେବା ପରେ ରାଜ୍ୟରେ ଏକକ ନାଗରିକ ସଂହିତା ଆଇନ ଲାଗୁ ହେବ ବୋଲି ଧାମୀ କହିଛନ୍ତି। ୟୁସିସି ହମାରା ଇସ୍ ବିଧାନସଭା କା ଯୋ ଚୁନାଓ 2022 ମେ ଉତ୍ତରାଖଣ୍ଡ କା ଥା ଉସମେ ହମାରା ସଂକଳ୍ପ ଥା ଦେଓଭୂମି ଉତ୍ତରାଖଣ୍ଡ କି ଦେଓତୁଲ୍ୟ ଜନତା କେ ସାମନେ ହମନେ ୟେ ଅପନା ସଂକଳ୍ପ ରଖା। ଉସ ସଂକଳ୍ପ କୋ ପୁରା କରନେ କେ ଲିଏ ଦେଓଭୂମି କି ଜନତା ନେ ହମକୋ ଆଶୀର୍ବାଦ ଦିଆ, सरकार में आने का मौका दिया और हमने ड्राफ्ट बनाने के लिए कमेटी का गठन किया। जस्टिस रंजना प्रकाश देसाई जी की अध्यक्षता में कमेटी बनी। कमेटी ने अपना काम पूरा कर लिया है और उन्होंने हमको बताया है कि 2 तारीख को वो हमको ड्राफ्ट दे देंगे और उनका ड्राफ्ट देने के बाद उसका आकलन करेंगे, उसको मंत्रिमंडल में लाएंगे, उसके बाद विधानसभा में जो विधेयक बनने की दिशा में, एक्ट बनने की दिशा में जो कार्रवाई होती है उस कार्रवाई को हम आगे बढ़ाएंगे। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।